Hello viewers, welcome to our YouTube channel. ପିଲାମାନେ, ତୁମମାନଙ୍କ ବହୁତ ଜଣଙ୍କ କମେଣ୍ଟ ଆସିଥିଲା ଯେ ଗୋଟେ ଡିବେଟ୍ ଟପିକ୍ ତୁମମାନଙ୍କର ଭାଷା, ସଂସ୍କୃତି, ଓଡ଼ିଆ ଖାଦ୍ୟ ଏସବୁ ଉପରେ ଅଛି, କାହାର ଏସେ ଟପିକ୍ ଅଛି। ସମସ୍ତଙ୍କ ପାଇଁ ମୁଁ ଗୋଟିଏ ବିଷୟବସ୍ତୁ ନେଇ ଆସିଛି, କାହିଁକିନା ତୁମେମାନେ ସମସ୍ତେ ଜାଣିଛ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଏବଂ ତା ଉପଲକ୍ଷେ ତୁମମାନଙ୍କର ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଡିବେଟ୍, ଏସେ କମ୍ପିଟିସନ୍ ହେଉଛି। ଆର ଟପିକ୍ ଗୁଡ଼ାକ ଆମ ଓଡ଼ିଆ ଭାଷା, ସଂସ୍କୃତି ଓ ଖାଦ୍ୟ ଏସବୁ ପରମ୍ପରା ଏସବୁକୁ ନେଇକି ଅଛି। ତ ଆକୁ ନେଇ ମୁଁ ଗୋଟିଏ ବିଷୟବସ୍ତୁମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଏଟାକୁ ତୁମେ ଭାଷଣ ଭାବରେ ନେଇପାର, କିନ୍ତୁ ତୁମେମାନେ ଯଦି ରଚନାରେ ବି ୟାକୁ ବ୍ୟବହାର କରିବ, ତାହେଲେ ସୁଫଳ ନିଶ୍ଚିତ ଭାବରେ ପାଇପାରିବ। ତ ଭିଡ଼ିଓଟି ଆମର ପ୍ରଥମ ଭାଗ ରହିବ ଭାଷଣ। ମୁଁ ତୁମମାନଙ୍କୁ ଭାଷଣ କେମିତି କହିବ, ତାକୁ ତୁମମାନଙ୍କୁ ଜଣାଇଦେବି ଏବଂ ପର ମୁହୂର୍ତ୍ତରେ ସେହି ଭାଷଣର ଅର୍ଥ ଯେମିତି ତୁମେମାନେ ବୁଝିପାରିବ ଏବଂ ବୁଝିକି ନ ଘୋଷିକି କହିପାରିବ, ସଠିକ୍ ଢଙ୍ଗରେ ତୁମେ ଏକ୍ସପ୍ରେସ୍ କରିପାରିବ, ତାକୁ ମୁଁ ତୁମମାନଙ୍କୁ ଜଣାଇଦେବି। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ଭାଷଣ। ଧରିନିଅ ତ ଆମର ଭାଷଣର ବିଷୟବସ୍ତୁ ହେଉଛି ଓଡ଼ିଆ ସଂସ୍କୃତି, ଖାଦ୍ୟ ଓ ପରମ୍ପରା। ଠିକ୍ ଅଛି। ସମ୍ମାନୀୟ ବିଚାରକ ମଣ୍ଡଳୀ, ସହ ପ୍ରତିଯୋଗୀ ବୃନ୍ଦ ଏବଂ ସଜ୍ଜନ ଶ୍ରୋତା ମଣ୍ଡଳୀ, ଆଜି ଆମର ପ୍ରତିଯୋଗିତାର ବିଷୟବସ୍ତୁଟି ହେଉଛି ଓଡ଼ିଆ ସଂସ୍କୃତି, ଖାଦ୍ୟ ଓ ପରମ୍ପରା। ଏହି ପ୍ରତିଯୋଗିତା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉପଲକ୍ଷେ ଆୟୋଜିତ ହେଉଛି। ଓଡ଼ିଶା, ଉତ୍କଳ, କଳିଙ୍ଗ, ଏହି ସବୁ ମୋ ଜନ୍ମଭୂମିର ନାମ। ଭାରତ 1947ରେ ସ୍ୱାଧୀନ ହେବା ପୂର୍ବରୁ ମୋ ମାଆର ଶରୀର ଖଣ୍ଡ ବିଖଣ୍ଡିତ ହୋଇ କିଛି ପଶ୍ଚିମବଙ୍ଗ, ବିହାର ଓ ଅନ୍ୟ କିଛି ରାଜ୍ୟ ଭାବରେ ଗଣା ହେଉଥିଲା। 1936 ମସିହାରେ ଭାଷାକୁ ନେଇ ଗଠିତ ପ୍ରଥମ ରାଜ୍ୟ ଭାବରେ ଆମ ବର୍ତ୍ତମାନର ଓଡ଼ିଶା ରାଜ୍ୟ ଗଠନ ହେଲା। ଓଡ଼ିଆ ସଂସ୍କୃତି। ବନ୍ଧୁଗଣ, ଯଦି ଓଡ଼ିଆ ସଂସ୍କୃତି ଉପରେ ଆମେ କଥା ହେବା, ତାହେଲେ ଓଡ଼ିଆ ସଂସ୍କୃତି ବହୁତ ପୁରାତନ ଏବଂ ସ୍ୱର୍ଣ୍ଣିମ। ଭାରତ ଦେଶର ଚାରିଧାମ ମଧ୍ୟରୁ ପୁରୀ ଧାମ ଶ୍ରେଷ୍ଠ ଓ ମୋ ଓଡ଼ିଆ ସଂସ୍କୃତିର ପରିଚୟ ମୋ କାଳିଆ ଠାକୁର। ମୋର ସମ୍ବଲପୁରର ସମଲେଶ୍ୱରୀ ହୁଅନ୍ତୁ କିମ୍ବା ଗଞ୍ଜାମର ମା ତାରାତାରିଣୀ, ପ୍ରତିଟି ସ୍ଥାନରେ ଅନେକ ଦେବାଦେବୀଙ୍କ ସହ ସୁନ୍ଦର ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳେ। ରଥଯାତ୍ରା ଠାରୁ ଆରମ୍ଭ କରି ବରଗଡ଼ର ଧନୁଯାତ୍ରା ପର୍ଯ୍ୟନ୍ତ ମୋ ରାଜ୍ୟରେ 12 ମାସରେ 13 ପରବ। ବିଶ୍ୱ ଜି-20 ସମ୍ମିଳନୀ ଦିଲ୍ଲୀରେ ଆୟୋଜିତ ହୋଇଥିଲା। ମୋ ଓଡ଼ିଶାର ଗର୍ବ କୋଣାର୍କ ମନ୍ଦିରର ଚକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ରାଷ୍ଟ୍ରମୁଖ୍ୟମାନଙ୍କୁ ସ୍ୱାଗତ କରୁଥିଲେ, ବ୍ୟାକଗ୍ରାଉଣ୍ଡରେ ଥିବା, ପ୍ରଚ୍ଛଦ ପଟରେ ଥିବା ଓଡ଼ିଶାର କୋଣାର୍କର ସେହି ଚକ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଏବଂ ଚର୍ଚ୍ଚାର ବିଷୟ ହୋଇଥିଲା। ଏହା ମୋର ଗର୍ବ ନୁହେଁ କି? ଓଡ଼ିଆ ଗର୍ବ, ଓଡ଼ିଆ ସଂସ୍କୃତିର ଗର୍ବ ନୁହେଁ କି? ଆଜି ବର୍ତ୍ତମାନ କଥା ହେବା ଆମେ ଓଡ଼ିଆ ଖାଦ୍ୟ ଉପରେ। ଆଜି ଭାରତର ରାଷ୍ଟ୍ରପତି, ମୋ ଓଡ଼ିଶାର ସୁନା ଝିଅ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଶ୍ୱର ନେତାମାନଙ୍କୁ ନୈଶ୍ୟ ଭୋଜିରେ ଓଡ଼ିଆ ଖାଦ୍ୟ ପରଷୁଛନ୍ତି, ଅର୍ଥାତ୍ ଗ୍ରହଣ କରିବାର, ଖାଦ୍ୟ ଗ୍ରହଣ କରିବାର ସୁଯୋଗ ଦେଉଛନ୍ତି। ଆଜି ମୋ ଓଡ଼ିଆ ଖାଦ୍ୟ କେବଳ ପଖାଳକୁ ଶାଗ ଭଜା, ବଡ଼ିଚୁରାରେ ସୀମିତ ନାହିଁ। ରସଗୋଲା, ଛେନାପୋଡ଼ ସହିତ କେନ୍ଦ୍ରାପଡ଼ାର ରସାବଳି ଏବଂ ଢେଙ୍କାନାଳର ମଗଜି ଲଡ଼ୁକୁ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା 2023 ମସିହାରେ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍, ଅର୍ଥାତ୍ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏହା ମୋର ଓଡ଼ିଆ ଖାଦ୍ୟର ସମ୍ୟକ ପରିଚୟ ଥିଲା, ଯାହାକି କେବଳ ଟ୍ରେଲର ସଦୃଶ। पूरी पिक्चर अभी बाकी है, मेरे दोस्त। ଓଡ଼ିଆ ପରମ୍ପରା ବିଷୟରେ ବର୍ତ୍ତମାନ ଆମେ କଥା ହେବା। ଓଡ଼ିଆ ପରମ୍ପରା, ଅତିଥି ଦେବୋ ଭବ। ଓଡ଼ିଆ ପରମ୍ପରାରେ ଓଡ଼ିଆଙ୍କ ଧନ ନଥିଲେ ବି ମନ ବହୁତ ବଡ଼। କାହାକୁ ଭୋକରେ ରଖିବେନି କି ସମ୍ମାନରେ ହେଳା କରିବେନି। ପ୍ରତି ଜିଲ୍ଲାରେ ଅନେକ ଆଞ୍ଚଳିକ ପରମ୍ପରା ରହିଛି। ଅନେକ ଯାନି ଯାତ୍ରା, ଆରାଧ୍ୟ ଦେବୀ, ହସ୍ତକଳା, ସମ୍ବଲପୁରର ପାଟ ହେଉ, ବ୍ରହ୍ମପୁରର ସିଲ୍କ ଶାଢ଼ୀ, ଆଚାର, ପାମ୍ପଡ଼, ଏପରି ଅନେକ କିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମ ଆଦିବାସୀ ଭାଇ ଭଉଣୀ ଏବଂ ଆଦିବାସୀ ପରମ୍ପରା ଆମରି ଗର୍ବ। ଏହି ସବୁ ସମୁଦ୍ରକୁ କେବଳ ଶଙ୍ଖେ ସଦୃଶ, କାରଣ ମୋ ଓଡ଼ିଆ ସଂସ୍କୃତି, ଖାଦ୍ୟ ପରମ୍ପରାର ସୀମା ନାହିଁ। ପ୍ରତିଟି 100 କିଲୋମିଟରରେ ଅନେକ ସୁନ୍ଦର ଭାଷା, ସୁନ୍ଦର ସଂସ୍କୃତି, ଖାଦ୍ୟ ପରମ୍ପରା ଭରି ରହିଛି ମୋ ଓଡ଼ିଶାରେ। କେବଳ ଏତିକି କହିବି, ଆମେ ଓଡ଼ିଆ ଭାରି ବଢ଼ିଆ, ଗର୍ବରେ କୁହ ମୁଁ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ପିଲାମାନେ, ଏହା ଥିଲା ବିଷୟବସ୍ତୁଟି। ଏହାକୁ ଭାଷଣ ରୂପରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛି। ତୁମେମାନେ ଯଦି ଏହାକୁ ରଚନାରେ ବି ବ୍ୟବହାର କରିବ, ତାହେଲେ ଏ ବିଷୟ, ଏ ପଏଣ୍ଟ ଗୁଡ଼ିକ ତୁମକୁ ହେଲ୍ପଫୁଲ୍ ହୋଇପାରିବ। ଦେଖ, ତୁମମାନଙ୍କୁ ମୁଁ ସମ୍ୟକ ଭାବରେ ଏହାକୁ କିପରି ମନେ ରଖିବ ଏବଂ କାର୍ଯ୍ୟରେ ଲଗାଇବ, how to represent, ମୁଁ ତୁମମାନଙ୍କୁ କହିଦେଉଛି, ଯାହାକି ତୁମକୁ ହେଲ୍ପଫୁଲ୍ ହେବ। ଦେଖ, ତୁମେ ଯଦି ଗୋଟେ ଭାଷଣ ଦେବାକୁ ଚାହୁଁଛ, ପ୍ରଥମରେ ତ ଗୋଟେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହିବ। ତ ସେଠି କିଏ ଥିବେ? ନିଶ୍ଚିତ ଭାବରେ କମ୍ପିଟିସନ୍ ମାନେ ଜଜ୍ ଥିବେ। ତ ତୁମେ ସେଇଟା କହିବ, ରେସ୍ପେକ୍ଟେଡ଼ ଜଜେସ୍, ଅର୍ଥାତ୍ ସମ୍ମାନୀୟ ବିଚାରକ ମଣ୍ଡଳୀ। ଆଉ କିଏ ଥିବେ? ତୁମମାନଙ୍କ ସହିତ ନିଶ୍ଚିତ ଭାବରେ ତୁମ ସହିତ ପ୍ରତିଯୋଗୀ ଥିବେ, କମ୍ପିଟିଟର। ତ ସେମାନଙ୍କୁ ମଧ୍ୟ ତୁମେ ଇଣ୍ଟ୍ରୋଡକ୍ସନ୍ରେ ମେନସନ୍ କରିବ ଯେ ସହ ପ୍ରତିଯୋଗୀ ବୃନ୍ଦ। ଆଉ କିଏ ଥିବେ? ବସିକି ଶୁଣିବା ପାଇଁ କିଛି ଜଣ ଥିବେ, ତାକୁ ଶ୍ରୋତା କୁହାଯାଏ। ତ ସେମାନଙ୍କୁ ତୁମେ ଖରାପ କହିଲେ ତ ମାନେ ପ୍ରାଇଜ୍ ମିଳିବନି ନା। ତାଙ୍କୁ ତୁମେ ସତ୍ଜନ ବା ଭଲ ଲୋକ କହିବ, ସତ୍ଜନ ଶ୍ରୋତା ମଣ୍ଡଳୀ ବୋଲି। ଆଉ ତାଙ୍କୁ ତୁମେ କ'ଣ କରିବ? ମେନସନ୍ କରିବ। ହେଲା, ଆଉ ତାପରେ ସବୁବେଳେ ମନେ ରଖ, ପ୍ରତିଯୋଗିତାର ବିଷୟବସ୍ତୁ ଯାହା, ସେଇଟାକୁ ମେନସନ୍ କରିବ, ଟପିକ୍, ଏବଂ ତାକୁ କାହିଁକି ଆୟୋଜନ ହେଉଛି। କାହିଁକି ନା ତୁମେମାନେ ଭଲସେ ଜାଣିଛ, ଆମର ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆୟୋଜନ ହେଉଛି। ତା ଉପଲକ୍ଷେ ଏଇଟା ହେଉଛି। ଯାହା ହଉ, ଏତେ ବର୍ଷ ଲାଗିଗଲା, କିନ୍ତୁ ଆୟୋଜନ ତ ହେଉଛି, ବଡ଼ କଥା। ତ ତାକୁ ତୁମେ ମେନସନ୍ କରିବ। ତାପରେ ଓଡ଼ିଆର, ମାନେ ଓଡ଼ିଶାର ଗୋଟେ ମାନେ ସୂଚନା ତୁମେ ଦେବ, ଯେପରିକି ଆମର ପୂର୍ବତନ କଳିଙ୍ଗ ମାନେ ରାଜଧାନୀ ଥିଲା କଟକ, ବର୍ତ୍ତମାନର ଭୁବନେଶ୍ୱର ହଉ, ନହେଲେ ଆମର ଓଡ଼ିଶା, ଉତ୍କଳ, କଳିଙ୍ଗ ଏସବୁ ଗୋଟେ ହିଁ ନା, ଆମ ଜନ୍ମଭୂମି। ତ ତାକୁ ତା ବିଷୟରେ ତୁମେ ରିପ୍ରେଜେଣ୍ଟ କରିବ। ତୁମେ ଭଲସେ ଜାଣିଛ, ଆମ ଓଡ଼ିଶା ମାନେ ଓଡ଼ିଆ ଭାଷା ହିଁ ନଥିଲା। ବହୁତ ଆମର ଓଡ଼ିଆ ବୀର ପୁଅମାନେ ଷ୍ଟ୍ରଗଲ୍ କରିଛନ୍ତି ଆମ ଭାଷାକୁ ଏକତ୍ରିତ କରିବା ପାଇଁ, ଫକୀରମୋହନ ସେନାପତି ହୁଅନ୍ତୁ, ଏପରି ଅନେକ କିଛି। ତ ଆମ ମାନେ ଅଧା ଆମ ଓଡ଼ିଶାର ବଙ୍ଗଳାରେ ବା ପଶ୍ଚିମବଙ୍ଗରେ କାଉଣ୍ଟ ହେଉଥିଲା, ଆମ ଅଧା ଓଡ଼ିଶା ବିହାର ବୋଲି କାଉଣ୍ଟ ହେଉଥିଲା, ଏପରି ଅନେକ ମାନେ ଷ୍ଟେଟ୍ ବୋଲି କାଉଣ୍ଟ ହେଉଥିଲା। ଓଡ଼ିଶାର କିଛି ସ୍ୱତନ୍ତ୍ର ମାନ୍ୟତା ନଥିଲା। କିନ୍ତୁ ବହୁତ ସଂଘର୍ଷ ପରେ, ମାନେ ଗୋଟେ ଜାଗାକୁ ନେଇକି ଗୋଟେ ରାଜ୍ୟ ଗଠିତ ହୁଏ, କିନ୍ତୁ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଟାକି ଗୋଟେ ଭାଷାକୁ ନେଇକି ଗଠିତ ହେଇଛି। ଯେତେ ମାନେ ଓଡ଼ିଆ ଭାଷାକୁ ନେଇକି ଆମ ରାଜ୍ୟ ଗଠିତ ହେଇଛି। ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଭାଷାଭାଷୀ ଓଡ଼ିଆ କହିପାରୁଛନ୍ତି, ୟାକୁ ମାନେ ବେସ୍ କରିକି, ୟାକୁ ଆଧାର କରିକି ଆମର ଓଡ଼ିଶା ରାଜ୍ୟ ସ୍ୱାଧୀନତା ପୂର୍ବରୁ ଭାରତର ଏଭଳି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ଗଠନ ହେଇଛି। ତୁମେ ତାକୁ ମେନସନ୍ କରିବ। ତାପରେ ତିନି ଭାଗରେ ତୁମ ଡିବେଟ୍କୁ ରଖିବ, ସଂସ୍କୃତି, ଖାଦ୍ୟ, ପରମ୍ପରା। ସଂସ୍କୃତିରେ ବହୁତ ଅଛି, କିନ୍ତୁ ଜଗନ୍ନାଥ ସଂସ୍କୃତି ଆମର ଶ୍ରେଷ୍ଠ, ତାକୁ ମେନସନ୍ କରିବ। ଆଉ ବାକି ସବୁ ମେନସନ୍ କଲେ ସତରେ ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଆମର ବହୁତ ରିଚ୍ ହେରିଟେଜ୍ କଲଚର୍ ଅଛି। ଯାହା କହିଲି, ସେଗୁଡ଼ାକୁ ତୁମେ ପଏଣ୍ଟ ଗୁଡ଼ାକ ପଢ଼ିଦେବ। ତାପରେ ଆସିବ ଖାଦ୍ୟକୁ। ଖାଦ୍ୟରେ ମଧ୍ୟ ସବୁ କହିବ, ଅନେକ ଖାଦ୍ୟ ତୁମେ ଆଡ଼୍ କରିପାରିବ। କିନ୍ତୁ ଆମର ଆକ୍ଚୁଆଲି ମାନେ ବାସ୍ତବରେ ଗର୍ବର ବିଷୟ, ରାଷ୍ଟ୍ରପତି ସତରେ ବି ଏବେ ନୈଶ ଭୋଜି ଯେତେବେଳେ ହେଉଛି, ଆମ ରାଷ୍ଟ୍ରପତି ତ ମାନେ ଭେଜ୍, ମାନେ ସେ ବହୁତ ସମ୍ପୂର୍ଣ୍ଣ ସାଧା ଖାଦ୍ୟ ଗ୍ରହଣ କରନ୍ତି। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ତୁମେ ଦେଖିପାରିବ, ମେନସନ୍ ହୋଇଥାଏ ରାଷ୍ଟ୍ର ରାଜଭବନ, ରାଷ୍ଟ୍ରପତି ଭବନ ତରଫରୁ, ଏବଂ ଅନେକ ଓଡ଼ିଆ ରାନ୍ଧଣା ମଧ୍ୟ ଅନ୍ୟ ଦେଶର ନେତାମାନଙ୍କୁ ପରସା ଯାଉଛି। ତାକୁ ତୁମେ ମେନସନ୍ କରିବ। ରିସେଣ୍ଟଲି ଆମର ଜିଆଇ ଟ୍ୟାଗ୍ 2023 ଯେଉଁଟା ଆସିଛି, ଖାଦ୍ୟ ଭିତରେ କେନ୍ଦ୍ରାପଡ଼ାର ରସାବଳି, ଢେଙ୍କାନାଳର ମଗଜି ଲଡ଼ୁ ସ୍ଥାନ ପାଇଛି। ତ ତାକୁ ବି ଆମେ ଦେଖାଇ ପାରିବା। ଆଉ କାଇ ଚଟଣି ବି ମେନସନ୍ ହେଇଛି, ମୁଁ ତୁମମାନଙ୍କୁ କହିବାକୁ ଭୁଲି ଯାଇଛି। କାଇ ଚଟଣି ବି ମୟୂରଭଞ୍ଜର, ତୁମେ ସେଇଟାକୁ ଦେଖିନେବ, ଆଡ଼୍ କରିପାର। ତାପରେ ଦେଖିବ ପରମ୍ପରା। ପରମ୍ପରାରେ ତୁମେ ସତରେ କହିପାରିବ ଅତିଥି ଦେବ ଭବ, ଏବଂ ସତରେ ଆମର ଧନ ନଥିଲେ ବି ମନ ବଡ଼। କିନ୍ତୁ ପରମ୍ପରାରେ ମନେ ରଖିଥ, ଓଡ଼ିଶାରେ ତୁମେ ଦେଖିବ ପ୍ରତିଟି 100 କିଲୋମିଟରରେ we of talking change ହେଇଯିବ। ଆମେ ଆକୁ ନେଇକି ମାନେ ସତରେ ପରସ୍ପର ପରସ୍ପରକୁ କିଛି ଜାଗାରେ ସାଙ୍ଗମାନେ କମେଣ୍ଟ କରନ୍ତି, ଖୁସି ହୁଅନ୍ତି, କିନ୍ତୁ ତାକୁ ବହୁତ ପଜିଟିଭଲି ଆମେ ୟୁଜ୍ କରିପାରିବା। ସମ୍ବଲପୁରର ଏକ ସୁନ୍ଦର ଭାଷା, ଗଞ୍ଜାମର ଏକ ସୁନ୍ଦର ଭାଷା, ପୁରୀର ଏକ ସୁନ୍ଦର ଭାଷା, କହିବାର ଶୈଳୀ ବହୁତ ସୁନ୍ଦର, ବହୁତ ଅଲଗା ପରସ୍ପର ଠାରୁ। ଆଉ କେବଳ ଭାଷା ନୁହଁ, ଆମ ସଂସ୍କୃତି, ପରମ୍ପରା, ଖାଦ୍ୟ ସବୁ କିଛି ଅଲଗା। ପ୍ରତି ଜାଗାରେ ଆରାଧ୍ୟ ଦେବୀ ଦେଖିବ, ତାଙ୍କର ଗୋଟେ ପର୍ଟିକୁଲାର ଯାତ୍ରା ତୁମେ ଦେଖିବ। ଏଇଟା ତ ଆମ ଫେଷ୍ଟିଭାଲ୍, ଏଇଟା ତ ଆମ କଲଚର୍। ତ ଏଇଟା ହେଉଛି ଆମର ବିଭିନ୍ନତା ମଧ୍ୟରେ ଏକତା। ତ ତୁମେ ଏଇଟାକୁ ମେନସନ୍ କରିବ। ଏତିକି ଥିଲା ବିଷୟବସ୍ତୁ। ଭିଡ଼ିଓଟି ଲମ୍ବା ମଧ୍ୟ ହେଇଯାଉଛି। ତୁମେ ୟାକୁ କାମରେ ଲଗାଇଲେ ନିଶ୍ଚିତ ପୁରସ୍କାର ପାଇବ। ଯଦି ପୁରସ୍କାର ପାଇଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଆସି ଜଣାଇବ। ପୁରସ୍କାର ନ ପାଇଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ବୁଝିଲେ ତ? ଠିକ୍ ଅଛି, ଧନ୍ୟବାଦ।